ନମସ୍କାର ବନ୍ଧୁଗଣ, ମୁଁ ଲଗେନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ସବୁଠୁ ରହସ୍ୟମୟ ଚ୍ୟାନେଲ ଓଡ଼ିଶା ମିଷ୍ଟ୍ରି। ଆମ ଓଡ଼ିଶାରେ କୋଣ ଅନୁକୋଣରେ ଏମିତି କିଛି ଅକୁହା କାହାଣୀ ଏବଂ ଅନ୍ଧାରୁଆ ରହସ୍ୟ ଲୁଚି ରହିଛି, ଯାହା ସାଧାରଣ ମନୁଷ୍ୟ କଳ୍ପନା ବାହାରେ। ଆଜି ମୁଁ ଆପଣଙ୍କୁ ଆମ ମାଟିର ସବୁଠାରୁ ଭୟଙ୍କର ଏବଂ ଚାଞ୍ଚଲ୍ୟକର ବିଷୟ କହିବି। ଓଡ଼ିଶାର ଗାଁ ଗହଳି ଆଉ ନିଛାଟିଆ ରାସ୍ତା ଆଉ ପୁରୁଣା ବରଗଛ ଛାଇରେ ଆଜି ବି ଏମିତି କିଛି ଶକ୍ତି ଘେରି ରହିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆପଣମାନେ କଳା ଯାଦୁ ବିଷୟରେ ଶୁଣିଥିବେ ଅବଶ୍ୟ, କିନ୍ତୁ ଡାହାଣୀ ଶବ୍ଦ ଶୁଣିଲେ ଆଜି ବି ଗାଁର ଲୋକଙ୍କ ଛାତି ଥରି ଉଠେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଭଳି ଅଞ୍ଚଳରେ ଏହି ରକ୍ତାମୁଖ ଡାହାଣୀଙ୍କ ବିଷୟରେ ବହୁତ ଚର୍ଚ୍ଚା ଆଉ ବହୁତ ପୁରୁଣା ମଧ୍ୟ। ଆଶ୍ଚର୍ଯ୍ୟର କଥା ହେଉଛି କି ଏ ଡାହାଣୀମାନେ କୌଣସି ଅଲଗା ଦୁନିଆରୁ ଆସିନଥାନ୍ତି। ସେମାନେ ସାଧାରଣ ମଣିଷ ପରି ଆମରି ଆଗରେ ରୁହନ୍ତି। ହୁଏତ ସେ ଆପଣଙ୍କ ପଡ଼ିଶା ଘର କିଏ ହୋଇପାରନ୍ତି କିମ୍ବା ଆପଣଙ୍କ ଜଣାଶୁଣାରୁ କେହି ହେଇପାରନ୍ତି, କିନ୍ତୁ ସେମାନଙ୍କ ଭିତରେ ଥାଏ ଏକ ଅସୁରୀ ଶକ୍ତି। ଦିନସାରା ସେମାନେ ନର୍ମାଲ ରୁହନ୍ତି, କିନ୍ତୁ ସୂର୍ଯ୍ୟ ବୁଡ଼ିଲା ପରେ ସେମାନଙ୍କର ଅସଲ ରୂପ ଜାଗ୍ରତ ହୁଏ। କୁହାଯାଏ କି ସେମାନେ ନିଜର ଶକ୍ତି ବଢ଼ାଇବା ପାଇଁ ଅନ୍ଧାର ରାତିରେ ଗୋପନୀୟ ମନ୍ତ୍ର ଜପ କରନ୍ତି ଏବଂ ନିଜ ଆତ୍ମାକୁ ଶରୀରରୁ ବାହାର କରି ଯୁକ୍ତ ରୂପରେ ବିଚରଣ କରନ୍ତି। ଏବେ ଆସନ୍ତୁ ଜାଣିବା ସେମାନେ ଶିକାର କେମିତି କରନ୍ତି। ରାତିର ଅନ୍ଧାର ଯେତେବେଳେ ଘନୀଭୂତ ହୁଏ ଏବଂ ସାରା ଗାଁ ଶୋଇଯାଏ, ସେତେବେଳେ ଏମାନେ ସେହି ଘରକୁ, ମତଲବ ସେହି ଘରକୁ ଖୋଜନ୍ତି, ଯେଉଁଠି କୌଣସି ଶିଶୁ କିମ୍ବା ଯୁକ୍ତ ବ୍ୟକ୍ତି ଶୋଇଥାନ୍ତି। ବିନା କୌଣସି କବାଟ ଖୋଲି ସେମାନେ ଘର ଭିତରକୁ ପ୍ରବେଶ କରନ୍ତି। ସେମାନେ ଶୋଇଥିବା ବ୍ୟକ୍ତିଙ୍କ ଶରୀରରୁ ରକ୍ତ ଶୋଷି ନିଅନ୍ତି। ସେ ଧୀରେ ଧୀରେ ଶୁଖିଯାଏ ଏବଂ ଖାଇବା ପିଇବା ଛାଡ଼ିଦିଏ ଏବଂ ତାର ଆଖି ଦୁଇଟା ଗାତ ଭିତରକୁ ପଶିଯାଏ। ପରିବାର ଲୋକ ଭାବନ୍ତି କି କୌଣସି ରୋଗ ହେଇଛି, କିନ୍ତୁ ମେଡ଼ିକାଲ ଟେଷ୍ଟ ବି କିଛି ଜଣାପଡ଼େ ନାହିଁ। ଏମିତି ଅବସ୍ଥାରେ ସେହି ବ୍ୟକ୍ତିଟି ତିଳ ତିଳ ହୋଇ ମୃତ୍ୟୁ ମୁଖକୁ ପଡ଼ିଯାଏ। ଏବେ ଆସନ୍ତୁ ସେହି ସବୁଠାରୁ ଭୟଙ୍କର ଦୃଶ୍ୟ ବିଷୟରେ ଜାଣିବା, ଯାହା ଶୁଣିଲେ କଲିଜା ଥରି ଉଠିବ। କୁହାଯାଏ କି ଡାହାଣୀ ଶୋଷିଥିବା ସମସ୍ତ ରକ୍ତ ଗୁଡ଼ାକ ନିଜ ମୁହଁ ଭିତରେ ସାଇତି ରଖିଥାଏ। ରାତିର ଶେଷ ପ୍ରହରରେ, ଅର୍ଥାତ୍ ପ୍ରାୟ 2ଟା 3ଟା ମଧ୍ୟରେ, ସେ କୌଣସି ଗାଁ ବାହାରେ ଥିବା କୌଣସି ଏକ ନିଛାଟିଆ ଶ୍ମଶାନ ବା ପୁରୁଣା ବରଗଛ ମୂଳରେ ପହଞ୍ଚେ। ସେଠାରେ ସେ ଭୟଙ୍କର ପୂଜା ଆରମ୍ଭ କରେ। ସେହି ସମୟରେ ସେ ନିଜ ପେଟରେ ଥିବା ସମସ୍ତ ରକ୍ତକୁ ସେଇଠି ବାନ୍ତି କରିଦିଏ। ଏହା କୌଣସି ସାଧାରଣ ବାନ୍ତି ନୁହେଁ। ଏହି ରକ୍ତକୁ ସେ ନିଜର ଆରାଧ୍ୟ ଦେବୀ ବା ଶକ୍ତିକୁ ଅର୍ପଣ କରେ। କୁହାଯାଏ କି ସେହି ରକ୍ତରୁ ଜନ୍ମ ହୋଇଥିବା ତାନ୍ତ୍ରିକ ଶକ୍ତି ଡାହାଣୀକୁ ଅମର ଏବଂ ଶକ୍ତିଶାଳୀ କରିଦିଏ। ଯଦି କେହି ଅଜାଣତରେ ସେହି ସମୟରେ ସେଠାରେ ପହଞ୍ଚିଯାଏ କିମ୍ବା ସେହି ଦୃଶ୍ୟକୁ ଦେଖିନିଏ, ତେବେ ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ପାଗଳ ହୋଇଯାଏ କିମ୍ବା ତାହାର ମୃତ୍ୟୁ ଘଟେ। ସେହି ରକ୍ତର ଗନ୍ଧ ଏତେ ଭୟଙ୍କର ହୋଇଥାଏ କି ସାଧାରଣ ମନୁଷ୍ୟ ତାକୁ ସହ୍ୟ କରିପାରିବ ନାହିଁ। ଯେତେବେଳେ ଏହି ଅତ୍ୟାଚାର ସୀମା ବାହାରକୁ ଚାଲିଯାଏ, ସେତେବେଳେ ଗାଁର ଗୁଣିଆମାନଙ୍କୁ ଡକାଯାଏ। ଓଡ଼ିଶାର ଏହି ଗୁଣିଆମାନେ ନିଜର ଗୁପ୍ତ ମନ୍ତ୍ର ଓ ବିଦ୍ୟା ବଳରେ ଡାହାଣୀ ସହିତ ଲଢ଼େଇ କରନ୍ତି। ଗୁଣିଆମାନେ ଏକ ବିଶେଷ ପୂଜା କରନ୍ତି, ଯାହାକୁ ଡାହାଣୀ ଚିହ୍ନଟ କୁହାଯାଏ। ସେମାନେ ମନ୍ତ୍ର ପଢ଼ି ଲୁହା କଣ୍ଟା କିମ୍ବା ସୋରିଷ ଦାନ ସାହାଯ୍ୟରେ ସେହି କଳା ଶକ୍ତିକୁ ଏକ ଜାଗାରେ ବନ୍ଦି ଦିଅନ୍ତି। ଅନେକ ସମୟରେ ଗୁଣିଆ ଏବଂ ଡାହାଣୀ ମଧ୍ୟରେ ହୋଇଥିବା ଏହି ତନ୍ତ୍ରଯୁଦ୍ଧ ବହୁତ ଭୟଙ୍କର ହୋଇଥାଏ। ଗୁଣିଆ ଚେଷ୍ଟା କରେ କି ସେହି ରକ୍ତମୁଖୀ ଶକ୍ତିକୁ ଗାଁରୁ ବାହାର କରିବା ପାଇଁ। ବନ୍ଧୁଗଣ, ଓଡ଼ିଶାର ଏହି ରହସ୍ୟ ଆଜି ବି ଅସୀମାହିତ। ଅନେକ ଲୋକ ଏହାକୁ କେବଳ କାହାଣୀ ବୋଲି ଭାବୁଛନ୍ତି। ସେମାନେ ହିଁ ଜାଣନ୍ତି ଏହାର ସତ୍ୟତା। ଆମର ଉଦ୍ଦେଶ୍ୟ କାହାକୁ ଭୟଭୀତ କରିବା ନୁହେଁ, ବରଂ ଆମ ଲୋକଙ୍କ କଥାରେ ଥିବା ଏହି ରହସ୍ୟକୁ ଆପଣଙ୍କ ପାଖକୁ ଆଣିବା। ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ଘଟିଛି କି, କିମ୍ବା ରକ୍ତମୁଖୀ ଡାହାଣୀ ବିଷୟରେ ଆପଣ ଆଉ କ'ଣ ଜାଣିଛନ୍ତି? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆଜି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଓଡ଼ିଶା ମିଷ୍ଟ୍ରିଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ରହସ୍ୟମୟ ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ପୁଣି ଦେଖାହେବା ଆପଣଙ୍କ ସହିତ ନୂଆ କିଛି ରୋମାଞ୍ଚକ ବିଷୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।